ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଭଗବତ ଗୀତା ବିଷୟରେ କିଛି କହିବାକୁ ଚାହୁଁଛି। ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆମେ ଭଗବତ ଗୀତା କାହିଁକି ପଢ଼ୁଛେ? ଏଥିରେ କ'ଣ ଅଛି? ଭଗବତ ଗୀତା କେବଳ ଧାର୍ମିକ ଗ୍ରନ୍ଥ ନୁହେଁ, ଏହା ଜୀବନର ଜଟିଳ ପ୍ରଶ୍ନଗୁଡ଼ିକର ଉତ୍ତର ମଧ୍ୟ ଦେଇଥାଏ। ଏହା ଜୀବନର ଉଦ୍ଦେଶ୍ୟ, କର୍ତ୍ତବ୍ୟ, ମାନସିକ ଶାନ୍ତି ଓ ଆତ୍ମଜ୍ଞାନ ସମ୍ପର୍କରେ ଆଲୋକ ପ୍ରକାଶ କରେ। ଭଗବତ ଗୀତାର ପ୍ରମୁଖ ସନ୍ଦେଶ ହେଉଛି କର୍ତ୍ତବ୍ୟ ପାଳନ କରିବା। କୌଣସି କାର୍ଯ୍ୟ କରିବା ସମୟରେ ଫଳକୁ ଅନୁସନ୍ଧାନ କରିବାକୁ ଥିଲେ ମନରେ ଦୁଃଖ, ଭୟ ଓ ସନ୍ଦେହ ଉତ୍ପନ୍ନ ହୁଏ। ଆମେ କର୍ତ୍ତବ୍ୟ ଓ ନିଷ୍ଠାରେ ତତ୍ପର ହେବା ଆବଶ୍ୟକ। ଭଗବତ ଗୀତା ଆମକୁ ଶିଖାଏ କିପରି ଜୀବନର ଉତ୍ସାହ ଓ ଚିନ୍ତାକୁ ପରିଚାଳନା କରିବା। ସମତା ଏବଂ ଶାନ୍ତି ରଖିବା ଜୀବନର ଏକ ମୁଖ୍ୟ ପାଠ। ଅର୍ଜୁନ ଯେପରି ଯୁଦ୍ଧକ୍ଷେତ୍ରରେ ନିଜର ମନ ତଥା ଧର୍ମ ସମ୍ପର୍କରେ ଭ୍ରମରେ ପଡ଼ିଥିଲେ, ଏହା ଆମକୁ ଶିଖାଇଥାଏ କିପରି ମୋହ ଓ ଭ୍ରମକୁ ତ୍ୟାଗ କରିବା ଦରକାର। ଏହା ଆମକୁ ନିଜ ଜୀବନର ଦୃଢ଼ତା ଏବଂ ଆତ୍ମବିଶ୍ୱାସ ଦେଇଥାଏ। ଭଗବତ ଗୀତା କେବଳ ଯୁଦ୍ଧ କିମ୍ବା ଧାର୍ମିକ ପ୍ରସଙ୍ଗ ପାଇଁ ନୁହେଁ, ଏହାର ଉପଦେଶ ଜୀବନର ସମସ୍ତ କ୍ଷେତ୍ରରେ ଉପଯୁକ୍ତ ଏବଂ ପ୍ରାସଙ୍ଗିକ, ଯେଉଁଠାରେ ଆମେ ଆମ ନିଜ ଜୀବନର ଚିନ୍ତା, ଅସମତା ଓ ସଙ୍କଟର ସମାଧାନ ଖୋଜୁଥାଉ। ଭଗବତ ଗୀତା ଆମକୁ ଆତ୍ମଜ୍ଞାନ, ଆଧ୍ୟାତ୍ମିକତା ଓ ଆତ୍ମାର ସତ୍ୟ ସମ୍ପର୍କରେ ଜାଣିବାର ଆବଶ୍ୟକତା ଦେଖାଇଥାଏ। ଏହା ଆମକୁ ଜୀବନର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିଦେଇପାରେ। ଜୀବନରେ ପ୍ରକୃତ ବନ୍ଧୁ କିଏ? ଯିଏ ଆମର ସୁଖ ଦୁଃଖ ସମୟରେ ଆମ ପାଖରେ ଛିଡ଼ା ହେଇଥାଏ, ଆମକୁ ଭଲ ମାର୍ଗ ଦେଖାଏ, ଭଲ କଥା କୁହେ। ଆମେ ଯଦି ଭଗବତ ଗୀତାରେ ଆମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଜର ସୁଖ ଦୁଃଖକୁ ବାଣ୍ଟି ପାରିବା, ସବୁ ପ୍ରଶ୍ନର ଉତ୍ତର ଦେଇପାରିବା, ପାଇପାରିବା, ସେ ହେଉଛି ଆମର ପ୍ରକୃତ ବନ୍ଧୁ। ଡେରି କାହିଁକି? ଆଜିଠୁ ଭଗବତ ଗୀତା ପାଠ ପଢ଼ିବା ଆରମ୍ଭ କରିଦିଅନ୍ତୁ।